ମଦ ବିକୁଛନ୍ତି ଆମ ଦୁଆର ସାମ୍ନାରେ। କିଏ ବିକୁଛି? ବାଦଲ। କେତେ ବର୍ଷ ହେଲେ? ସିଏ ହେଲାଣି 4-5 ବର୍ଷ କି ପାଖାପାଖି କି 6-7 ବର୍ଷ ବି। କଣ ମାନେ ଲାଇସେନ୍ସ ନା ବିନା ଲାଇସେନ୍ସ? ବିନା ଲାଇସେନ୍ସ। ସିଏ କହୁଛନ୍ତି ଆମେ ପଇସା ଦଉଛୁ। ଯେ ଆଜି ଆପଣ ଯୋଉ ଡିସିପି ଅଫିସ ଆସିଛନ୍ତି, କଣ ଘଟଣାଟା ହେଇଛି କୁହନ୍ତୁ। ନୟାପଲ୍ଲୀ ଥାନାରେ ତାଙ୍କ ନାଁରେ କେସ୍ କରିଥିଲୁ। ମୋ ଜ୍ୱାଇଁ ଦୁଆର ମୁହଁରେ ସିଏ କହିଲେ କି ଯେ ତମେ ଏଇଠି ମଦ ବେପାର କରିବା ବନ୍ଦ କର। ବନ୍ଦ କରିବା କହିବାରୁ ସିଏ ତାଙ୍କର ବାଦଲର ଯୋଉ ପିଲା ଚାରିଟା ଅଛନ୍ତି, ସେମାନେ ସମସ୍ତେ ମିଶିକି ମୋ ଜ୍ୱାଇଁ ଚିତ୍ତ ନାୟକ ତାଙ୍କୁ ନିଜେ ମିଶିକି ସମସ୍ତେ ବେକରେ ପୁରା ଚାପିକି, ଟାୱଲ ଚପେଇକି ପୁରା ମାରିବାକୁ, ପୁରା ମାରିକି ସାରିଛନ୍ତି। ଯେତେବେଳେ ଆମେ ସବୁ ବାହାରିକି ଆସିଲୁ ଛଡ଼େଇବା ପାଇଁ, ସେମାନେ ଆମକୁ ଧମକ ଦେଇଛନ୍ତି ନା ତମକୁ ଆମେ ମାରିକି ଶେଷ କରିଦେବୁ। ତାପରେ ଆମେ କହିଲୁ, କାହିଁକି ସେମାନେ ମାରିକି ଆମକୁ ଶେଷ କରିବେ? ଆମେ ଥାନାରେ ଏଫଆଇଆର ଦେବୁ। ଆଉ ଆମେ ଥାନାରେ ଏଫଆଇଆର ଦେଲୁ। କୋଉ ଥାନାରେ FIR? Nayapalli ଥାନାରେ। ଆଉ ତାପରେ? ନୟାପଲ୍ଲୀ ଥାନାରେ ଆମେ ଏଫଆଇଆର ନେଇକି ଲେଖିକି ଦେବା ଭିତରେ ସିଏ କହିଲେ, ତମର କମ୍ପ୍ରମାଇଜ ହେଇଯାଇଛି। ଆଉ କପି ଆମର ରଖିଲେ ନାହିଁ, ଆମକୁ ରିଟର୍ନ କରି ଫେରେଇ ଦେଲେ। କମ୍ପ୍ରମାଇଜଟା କୋଉ ପ୍ରକାର ହେଇଥିଲା? କିଛି କମ୍ପ୍ରମାଇଜ, ଆମେ ଯାଇନୁ ନୟାପଲ୍ଲୀ ଥାନାକୁ, ଆମେ ଯାଇନୁ। ଏଫଆଇଆର କପି ଦେବା ପାଇଁ ଯାଉଛୁ। କିଏ କହିଲା ନୟାପଲ୍ଲୀ ଥାନା? ନୟାପଲ୍ଲୀ ଥାନାରେ ଯିଏ ଅଛନ୍ତି ଆମର ଅଧ୍ୟକ୍ଷ, ସାମ୍ନା ଷ୍ଟେଜରେ ଯିଏ ବସୁଛନ୍ତି। ବି କରିଥିଲୁ, କାରଣ ସେମାନେ ଚିରି ଦେବେ ବୋଲି ଆମେ ଏକ୍ସଟ୍ରା କପି ମଧ୍ୟ ମୁଁ ମୋର ମୋବାଇଲରେ ଉଠେଇକି ଥୋଇଥିଲି। ଆଉ ଯଦି ସେ ଯେତେବେଳେ ରିସିଭ୍ ନ କଲେ, ମୁଁ ଡିସିପି ଅଫିସକୁ ଆସିଛି ଯେ ସେ ତାର ସମାଧାନ କିଛି ବି କରିଲେନି। ବାରମ୍ବାର ଆମେ ଥାନାକୁ ଫୋନ୍ କଲୁ, ଆଜ୍ଞା ଏଇଆ ହେଉଛି, ଆପଣ ଆସନ୍ତୁ, ଆପଣ ପିସିଆର ପଠାନ୍ତୁ। ଟୋଟାଲି ପଠେଇଲେ ନାହିଁ କି ଆମର ଏଫଆଇଆର କପି ରଖିଲେ ନାହିଁ। ତାଇ ଜন্য ତ ମୁଁ ଆସିଛି ଏବେକା ଡିସିପି ଅଫିସରେ ମୁଁ ଏଫଆଇଆର ଦେବାକୁ। ଯେ ଆପଣଙ୍କ କହିବା କଥା କି ଆପଣ ଯୋଉ ମଦ ବନ୍ଦ କରିବା ପାଇଁ ଗଲାଠୁ ଆପଣଙ୍କୁ ବାଡେଇଲେ? ବାଡ଼େଇଲେ। ସେମାନେ କହୁଛନ୍ତି ଆମେ ଥାନାରେ ପଇସା ପତ୍ର ଦଉଛୁ, ଲାଞ୍ଚ ଦଉଛୁ, ଥାନା ବାଲା ଆମ ହାତରେ ଅଛନ୍ତି, ଆମେ ମଦ ବେପାର କରିବୁ, ରାଜନୀତି କରିବୁ, ଡର ଭୟ ଦେଖେଇବୁ, ମାରଧର କରିବୁ, କେହି ଆମର କିଛି କରିପାରିବେନି। ସେଥିପାଇଁ ଆମମାନଙ୍କୁ ଭୟ ଦେଖେଇବାରୁ ଆମେ ଥାନାରେ ଏଫଆଇଆର କଲୁ। ଥାନା ବାଲା ଯେତେବେଳେ ନ ଶୁଣିଲା, ଆମେ ଡିସିପି ଅଫିସ। ପ୍ରାୟତଃ ମାନେ ସ୍ତ୍ରୀ ଲୋକମାନେ ମାନେ ଜୋର ଜବରଦସ୍ତ ମାନେ ପୁରୁଷମାନଙ୍କୁ ନିଜ ହାତରେ ରଖିବାକୁ ଚେଷ୍ଟା କରୁଛନ୍ତି। ତାପରେ ପୁରୁଷମାନଙ୍କ ଉପରେ ଷଣ୍ଢ ଚଢୁଛନ୍ତି। ମାନେ ସେମାନେ ଭାବୁଛନ୍ତି ଆମେ ନାରୀମାନେ ହେଇଛୁ ମାନେ ସମସ୍ତଙ୍କ ଉପରେ ଆମେ ଚଢିବୁ, ବୁଝିପାରୁଛନ୍ତି? କୋଉ ଜାଗାରେ? ମାନେ ସ୍ୱାମୀଙ୍କ ଉପରେ, ଘର ଦ୍ୱାର ଉପରେ, ଜମିବାଡ଼ି ଉପରେ, ସମ୍ପତ୍ତି ଉପରେ, ଭାଗ ଉପରେ। କୋଉ ସ୍ଥାନରେ ଏଇଟା ଏଇଟା ଘଟଣା? ନୀଳକଣ୍ଠ ନଗର, ମୁଣ୍ଡା ସାହି। ମୁଣ୍ଡା ସାହିରେ? ମୁଣ୍ଡା ସାହି। ତାପରେ ଏଇ ଯୋଉ ଘଟଣା ଘଟୁଛି, ଆପଣ ଥାନାକୁ ଜଣାଉଛନ୍ତି? ହଁ, ଜଣେଇଥିଲୁ, ଜଣେଇଛୁ। ଆମ ପାଖରେ ଏଫଆଇଆର କପି ବି ଅଛି। ହେଲା। ନୟାଗଡ଼ ଥାନା ବାଲା କହିଲେ କି ଆମେ ନ ଯିବା ପୂର୍ବରୁ ଏଫଆଇଆର କାଗଜ ଲେଖିକି ଦେଇଥିଲୁ, କିନ୍ତୁ ଏଫଆଇଆର କାଗଜ ଜାଗା ମୁଣ୍ଡକୁ ନ ପହଞ୍ଚିକି, ଆମେ ନିଜେ ନ ଯାଇକି କମ୍ପ୍ରମାଇଜ ହେଇଗଲା। କେମିତି ଏଇଟା ହେଲା? ସେମାନେ ଆମକୁ ଫୋନ କରିକି ଜଣେଇଲେ, ତମର କମ୍ପ୍ରମାଇଜ, ତମେ ପଳାଅ ଘରକୁ। କିଏ ସେ ମାନେ ଲୋକ, ଏଇ ଯୋଉ ଏଭଳି ଆତଙ୍କରାଜ କରୁଛି? ଆମ ସାହିରେ ଜଣେ ମଦ ବେପାରୀ କରୁଛି ଜଣଙ୍କ, ତାଙ୍କ ନାଁ ହେଉଛି ବାଦଲ। ସିଏ ପୋଲିସ ମାନଙ୍କୁ ହାତରେ ରଖିଛି। ଆମେ ଏଫଆଇଆର କାଗଜ ନେଇକି ଦେବା ଭିତରେ ନୟାପଲ୍ଲୀ ଥାନାରେ ଆମକୁ କହିଲେ କି ନାଇଁ, ତମର ହେଇଯାଇଛି, କପି ସରିଯାଇଛି, ତମର କମ୍ପ୍ରମାଇଜ ହେଇଛି। ମଣିଷ ନ ଯାଇକି କେମିତି ଏଫଆଇଆର କପିଟାକୁ ସେମାନେ ରଖିଲେ? କମ୍ପ୍ରମାଇଜ କେମିତି ହେଇଯାଇଛି? ଯିଏକି ଗଲା କାଲି ଆଜ୍ଞା, ମୁଁ ଘରେ ନଥିବା ଅବସ୍ଥାରେ ଘରେ ପଶିକି ମୋ ପିଲାକୁ ମାରଧର କରିକି ଧମକେଇକି ଦେଇଛି ଆଜ୍ଞା, ତ ମାରିବି, ହାଣିବି, ଆଉ ମୋ ଜାତି ଗତିକୁ ନେଇକି ସବୁ ସେଠି କହିଲା, ବୋପା ବୋପା ପୁଅ ଦୁଇ ଜଣଙ୍କୁ ମାରିବି, ହାଣିବି କରିକି ଏମିତି ଧମକେଇକି ଇଏ କରିଛି ଆଜ୍ଞା। ତାର ଜଣେ ମାଉସୀ ଥିଲା ଆଜ୍ଞା, ସେ ମାଉସୀଟାକୁ ମୁଁ ବିବାହ କରିଥିଲି। ସେ 4 ମାସ 6 ମାସ ହେଲାଣି ଆଜ୍ଞା ପରପୁରୁଷ ସହିତ ରହିଲା। ରହିବା ଭିତରେ ପରପୁରୁଷ ରହିକି ଏବେ ଆଇଛି ମୋ ନାଁରେ ନୂଆପଲ୍ଲୀ ଥାନାରେ ଏଫଆଇଆର ଦେବା ପାଇଁ ଆଇଛି। ମୋତେ ଆଜ୍ଞା ବ୍ଲାକମେଲ୍ କରୁଥିଲା। କହିଲା, ମୋତେ ଘର ଦିଅ, ଘର ଦେଲି ଆଜ୍ଞା, ଜାଗା ଦିଅ, ଜାଗା ଦେଲି ଆଜ୍ଞା, ଗାଡ଼ି ଦିଅ, ଗାଡ଼ି ଦେଲି ଆଜ୍ଞା, 70,000 କ୍ୟାସ୍ ଦେଲି ଆଜ୍ଞା। ତାପରେ ଏବେ ବି ମୋ ଥାନାରେ ବସିଛି ଆଜ୍ଞା, ମୋ ନାଁରେ ଅଭିଯୋଗ ଦେବା ପାଇଁ ବସିଛି ଥାନାରେ। ଆଉ ଆମକୁ ମାରିଦେବା ପାଇଁ ଧମକ ଦେଇଛନ୍ତି ଆଜ୍ଞା। କହିଛନ୍ତି ତମକୁ ଜୀବନରେ ମାରିଦେବୁ। ତା ପୁତୁରା ମାନେ ଆଉ କେତେ ଜଣ ଅଛନ୍ତି, 6-7 ଜଣ ଆଜ୍ଞା, ସେଠି ରାଜ ଗୁଣ୍ଡା ରାଜ କରୁଛନ୍ତି ଆଜ୍ଞା। ଆପଣ ଥାନାକୁ ଯାଇଥିଲେ, ନୂଆପଲ୍ଲୀ ଥାନାକୁ? ମୁଁ ଆଜ୍ଞା କାଲି, ଗତକାଲି ମୁଁ ସକାଳେ ଦେଇଥିଲି ଆଜ୍ଞା। ତାପରେ ଏବେ ଯାଇଥିଲେ, ମୋ ସ୍ତ୍ରୀ ମାନେ ସବୁ ଯାଇଥିଲେ। ସବୁ ମାନେ ଯାଇକି କ'ଣ ଆହୁରି ମୋ ନାଁରେ କମ୍ପ୍ଲେନ୍ ଦେଇଛନ୍ତି ଆଜ୍ଞା। ମୋତେ ଥାନା ମୋତେ ଡାକୁଥିଲେ। ତାହେଲେ ଏବେ ଡିସି ଅଫିସ କେମିତି? ଡିସି ଅଫିସ ଯାଇଥିଲେ, ଏବେ ଅଭିଯୋଗ କରିବାକୁ ଯାଇଥିଲେ ଆଜ୍ଞା।